ନମସ୍କାର ମୋର ପ୍ରିୟ ଚାଷୀ ଭାଇ ଭଉଣୀମାନଙ୍କୁ। ଆଜିର ଟପିକ୍ ହେଲା, ଆମେ ଚାଷ ସହିତ ପଶୁପାଳନ କରିବା। ପଶୁପାଳନ କାହିଁକି କରିବା ଆଉ ତା ସହିତ ପଶୁର ଆବଶ୍ୟକତା ମେଣ୍ଟାଇବା ପାଇଁ ଘାସ ଚାଷ। ଘାସ ଚାଷରେ ସରକାରଙ୍କ ତରଫରୁ ଆର୍ଥିକ ସାହାଯ୍ୟ ବି ରହିଛି, କିନ୍ତୁ ନିଜେ ଯଦି କରିପାରିଲେ କିଛି ଅସୁବିଧା ନାହିଁ। ବହୁତ କମ୍ ପରିଶ୍ରମରେ ଏ ଘାସ ଚାଷ ହେଇଥାଏ। ଆଉ ଇଏ ମୁଁ ଚତୁର୍ଥ ଥର କଟିଂ କରିବି। ଇଏ ମୋର ଚତୁର୍ଥ ଥରରେ ପଡ଼ିଛି। ଦେଖନ୍ତୁ, ଏ ଚାରିଥରରେ କିଛି ସାର ଦିଆହେଇନି। ଖତ ଦେଇକି ମୁଁ ଲଗେଇଥିଲି ଆଉ ପାଣି ବି ଦେଇନି। ବର୍ଷା ପାଣିରେ ଇଏ ମୋତେ ଚାରିଥରର କଟିଂ ଦେବାକୁ ଆସିଅଛି। ଦେଖନ୍ତୁ, ବହୁତ ସୁନ୍ଦର ଘାସ। ଆଉ ଏ ଘାସକୁ ଆମର ଗାଈମାନଙ୍କୁ ଯଦି ଦିଆଯାଏ, ତାହେଲେ ତାଙ୍କର କ୍ଷୀରରେ ଫ୍ୟାଟ୍ ବି ଆସିଥାଏ ଏବଂ ସେମାନେ ସୁସ୍ଥ ରହିଥାନ୍ତି ଏବଂ ଅତ୍ୟଧିକ ଗୋବର ବି ଆମକୁ ମିଳିଥାଏ, ଯେଉଁଟାକି ଆମର ଚାଷର ମେନ୍ ପଏଣ୍ଟ। ଆମେ ଯଦି ଗୋବର ଖତ ବା ଭର୍ମି କମ୍ପୋଷ୍ଟ ନ ଦେଇପାରୁଛନ୍ତି, ତାହେଲେ ଚାଷ କରିବା ଠିକ୍ ନୁହେଁ। ସେଥିପାଇଁ ଆମେ ଘାସ ଚାଷ ଯାହା ବି ହେଲେ କରିବା। ସମସ୍ତ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, ସେମାନେ ସମସ୍ତେ ଘାସ ଚାଷ କରନ୍ତୁ ଏବଂ ତାଙ୍କର ପଶୁମାନଙ୍କୁ ଆହାର ଦିଅନ୍ତୁ। ଆ ସହିତ ଆହୁରି ବି ଭିଟାମିନ୍ସ ଘାସ ଅଛି, ଯେଉଁଟାକି ଆମେ ଆମର ଗାଈ ଗୋରୁମାନଙ୍କୁ ଦେଲେ ସେମାନେ ଅତ୍ୟଧିକ ପରିମାଣରେ କ୍ଷୀର ଦେବେ ଏବଂ କ୍ଷୀରରେ ଲହୁଣୀର ମାତ୍ରାଟା ବଢ଼ିବ। ସେଥିରେ ଆମେ ଦୁଇ ପଇସା ଭଲ ପାଇପାରିବା। ଆଉ ତୃତୀୟ ଆମର ହେଉଛି ପ୍ରଚୁର ମାତ୍ରାରେ ଗୋବର ଦେଇ ଅନ୍ୟ ଫସଲକୁ ସୁନ୍ଦର ଭାବେ କରିପାରିବା, ରୋଗ ପୋକରୁ ରକ୍ଷା କରିପାରିବା। ଅତ୍ୟଧିକ ଗୋବର ଖତ ଆମେ ଦେଲେ ଆମର ବିଲରେ ଉର୍ବରତା ଆସିଥାଏ, ରୋଗ ପୋକ ବି ସେଠି ଅକାମୀ ହୋଇପଡ଼ିଥାନ୍ତି। ଦେଖନ୍ତୁ, ଏପଟରେ ମୋର ବାଇଗଣ ଲାଗିଛି। ଏ ବାଇଗଣ ଗଛରେ ବର୍ତ୍ତମାନ ସବୁ ଫୁଲ ଆସୁଛି। ବହୁତ ଦିନର ଗଛ ହେଇଗଲାଣି, ହେଲେ ବେଶୀ ମେଡ଼ିସିନ ମୋର ଏଥିରେ ପଡ଼ୁନାହିଁ। କେବଳ ଆମର ଏଇ ଯେଉଁ ଅର୍ଗାନିକ୍ ଜୈବିକ ମେଡ଼ିସିନ, ଏ ନିମ, କରଞ୍ଜ ଏବଂ ବିଭିନ୍ନ ପ୍ରକାରର ଅରଖ ପତ୍ର ଆଉ ଗୋରୁମୂତ ଇତ୍ୟାଦି ଦେଇକିରି କରାହେଉଛି। ଏବଂ ଏଇଠି ଦେଖନ୍ତୁ, ମୋର ଏଇଠି ଗୋଟେ ଫେରୋମୋନ୍ ଟ୍ରାପ୍ ଲାଗିଛି, ଯେଉଁଟାକି ପୋକମାନଙ୍କୁ ଏଠିକି ସଙ୍ଗ ଆକର୍ଷକ ଜନ୍ତା, ଫେରୋମୋନ୍ ଟ୍ରାପ୍, ସଙ୍ଗ ଆକର୍ଷକ ଜନ୍ତା ତାକୁ କୁହାଯାଇଥାଏ, ଯେଉଁଟାକି ତା'ର ବାସ୍ନାଟା ଛାଡ଼ିଥାଏ। ଏଠିକି ଅନ୍ୟ ପୋକମାନେ ଆକୃଷ୍ଟ ହେଇକି ଆସିଥାନ୍ତି। ଦେଖନ୍ତୁ, ଏଇଟା ହେଲା ଟ୍ରାପ୍ଟା। ଏଇଠି ପୋକ ସଫା କରାହେଇଯାଇଛି କାଲି। ଆଜି ପୋକ ନାହିଁ। 2-4 ଦିନ ଭିତରେ ଫେର ଭରିଯାଏ ଆଜି ଭିତରେ ପୋକ। ଏଇ ବାଟେ ଦେଖନ୍ତୁ, ତା'ର ହୋଲ୍ ଅଛି। ଏଇ ହୋଲ୍ ବାଟେ ପୋକମାନେ ଯାଇକି ତା ଭିତରେ ପଡ଼ିକିରି ମରିଯାଆନ୍ତି। ଏ ହେଉଛି ଫେରୋମୋନ୍ ଟ୍ରାପ୍। ଆହୁରି ଯଦି ଆମେ ଲାଇଟ୍ ଜନ୍ତାଟିଏ ବିଲରେ ଲଗାଇବା, ୟେଲୋ ଷ୍ଟିକର୍ ଲଗାଇବା, ତାହେଲେ ଆହୁରି ଭଲ ରେଜଲ୍ଟ ନେଇପାରିବା ବିଷ ନ ପକେଇବି। ସମସ୍ତ ଚାଷୀ ଭାଇମାନଙ୍କୁ ଅନୁରୋଧ, ଆମର ମାଟିକି ଏବଂ ଆମର ଫ୍ୟୁଚର୍ ପିଢ଼ିକି ବଞ୍ଚେଇବାକୁ ହେଲେ ଆମେ ଜୈବିକ ପ୍ରଣାଳୀରେ ଚାଷକୁ ଆପଣାଇ ନେବା। ନିଜେ ସୁସ୍ଥ ରହିବା, ଅନ୍ୟକୁ ସୁସ୍ଥ ରଖିବା ଏବଂ ଆମର ପ୍ରକୃତିକି ବି ବଞ୍ଚେଇକି ରଖିବା। ସେଥିପାଇଁ ସରକାର ଜୈବିକ ଚାଷରେ ଲକ୍ଷେ ଟଙ୍କାରୁ ଏବଭ୍ ସହାୟତା ରାଶି ରଖିଛନ୍ତି। ଯେଉଁମାନେ ଜୈବିକ ପ୍ରଣାଳୀରେ ଚାଷ କରିବେ, ତାଙ୍କୁ ସରକାରଙ୍କ ତରଫରୁ ଏ ସ୍କିମ୍ କରାଯାଇଛି, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ଏବେ ଜଷ୍ଟ ଲଞ୍ଚ କରାଯାଇଛି। କିଛି ଦିନ ଭିତରେ ଆପଣମାନେ ୱେବସାଇଟ୍ରେ ଦେଖିପାରିବେ। ସେଥିପାଇଁ ସମସ୍ତ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, ଏସବୁ ଦିଗ ପ୍ରତି ଚିନ୍ତା ରଖନ୍ତୁ। ସମସ୍ତଙ୍କୁ ମୋର ନମସ୍କାର। ଓଡ଼ିଶା ଫାର୍ମର ଜ୍ୟୋତି ବେହୁରିଆ।